ସାଧାରଣ ଜନତାଙ୍କ ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଅନେକ ଗୁଡ଼ିଏ ଯୋଜନା ଶୁଭାରମ୍ଭ କରାଯାଇଛି, ଯାହା ଜରିଆରେ ଆପଣମାନଙ୍କୁ ମିଳିଥାଏ ଅଧିକ ଲାଭ। ତେବେ ଏହି ମଧ୍ୟରେ କେନ୍ଦ୍ର ସରକାରଙ୍କ ତରଫରୁ ଜନସମର୍ଥ ପୋର୍ଟାଲ ଲଞ୍ଚ କରାଯାଇଛି। ତେବେ ଜନସମର୍ଥ ପୋର୍ଟାଲରେ କେଉଁମାନେ ଏଥିରେ ଲାଭ ଉଠାଇପାରିବେ, କ'ଣ ଏଥିରେ ରହିଛି ଅପଡ଼େଟ୍, ଯାହା ବିଷୟରେ ଆମେ ଡିଟେଲରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଡିଜିଟାଲ ମାଧ୍ୟମରେ ସରକାରୀ ଯୋଜନା ଭିତ୍ତିକ ଋଣକୁ ଜନସାଧାରଣ କିପରି ସରଳ ଓ ସହଜରେ ପାଇପାରିବେ, ସେ ଉଦ୍ଦେଶ୍ୟରେ ଭାରତ ସରକାର ଏହି ଜନସମର୍ଥ ପୋର୍ଟାଲ ଶୁଭାରମ୍ଭ କରିଛନ୍ତି। ତେବେ ଏହା ଋଣ ଯୋଜନା ସହ ସମ୍ପୃକ୍ତ ସମସ୍ତ ଅଂଶୀଦାରକୁ, ଅର୍ଥାତ୍ ଋଣ ଆବେଦନକାରୀ, ବିତ୍ତୀୟ ସଂସ୍ଥା, ସମ୍ପୃକ୍ତ ସରକାରୀ ବିଭାଗ ଓ ତାହାର ନୋଡାଲ ସଂଗଠନକୁ ଅତ୍ୟାଧୁନିକ ପ୍ରଯୁକ୍ତି ବିଦ୍ୟା ମାଧ୍ୟମରେ ଗୋଟିଏ ପ୍ଲାଟଫର୍ମରେ ଏକାଠି କରେ। ତେବେ ଏହି ପୋର୍ଟାଲରେ ବର୍ତ୍ତମାନ ସୁଦ୍ଧା 15 ସରକାରୀ ଯୋଜନା ଭିତ୍ତିକ ଋଣକୁ ସାମିଲ କରାଯାଇଛି। ଶିକ୍ଷା, କୃଷି, ବ୍ୟବସାୟ ତଥା ଜୀବିକା ଋଣ ଆଦି ଏଥିରେ ଅନ୍ତର୍ଭୁକ୍ତ। ତେବେ ଏହି ପୋର୍ଟାଲରେ ଋଣ ଯୋଜନାଗୁଡ଼ିକ ସମସ୍ତ ସୂଚନା ଉପଲବ୍ଧ। ଏହା ମାଧ୍ୟମରେ ଜଣେ ଆବେଦନକାରୀ ପ୍ରାୟ ସମସ୍ତ ଉପଯୋଗୀ ପରାମର୍ଶ ଗୋଟିଏ ସ୍ଥାନରେ ପାଇପାରିବେ। ତେବେ ଆବେଦନକାରୀଙ୍କ ଋଣ ପାଇଁ ଯୋଗ୍ୟ କି ନାହିଁ, ସବସିଡ଼ି ପାଇବା ପାଇଁ କେଉଁ ଯୋଗ୍ୟତା ଆବଶ୍ୟକ ଓ ଆବେଦନକାରୀଙ୍କ ଆବଶ୍ୟକତା ଅନୁସାରେ କେଉଁ ଯୋଜନାଟି ତାଙ୍କ ପାଇଁ ଅଧିକ ଉପଯୋଗୀ, ଏ ସମସ୍ତ ସୂଚନା ପୋର୍ଟାଲରୁ ମିଳିଥାଏ। ତେବେ ଏହି ଯୋଜନାରେ ନିଜକୁ ପଞ୍ଜୀକୃତ କରିବା ପରେ ବ୍ୟବହାରକାରୀ ପ୍ରତ୍ୟେକଟି ଋଣ ଯୋଜନା ସମ୍ପର୍କରେ ଅବଗତ ହେବା ସହିତ ଋଣ ପାଇଁ ଅନଲାଇନ୍ ଦରଖାସ୍ତ ମଧ୍ୟ କରିପାରିବେ। ତେବେ ପୋର୍ଟାଲରେ ଅନଲାଇନ୍ ଋଣ ମଞ୍ଜୁରୀ ତଥା ଦରଖାସ୍ତର ଅଗ୍ରଗତି ଜାଣିବା ସୁବିଧା ମଧ୍ୟ ରହିଛି। ତେବେ ଏହି ପୋର୍ଟାଲରେ ପଞ୍ଜୀକରଣ କରିବା ଅତି ସହଜ। ଯେକେ ନିଜର ମୋବାଇଲ ନମ୍ବର, ଇମେଲ ଆଇଡି ଓ ଓଟିପି ଦେଇ ପୋର୍ଟାଲରେ ନିଜକୁ ପଞ୍ଜୀକୃତ କରିପାରିବେ। ଆଉ ଏହି ଜନସମର୍ଥ ପୋର୍ଟାଲର ଲିଙ୍କ ଆମେ ଡେସ୍କ୍ରିପ୍ସନରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିଦେଇପାରିବେ, ଯାହାକି କେନ୍ଦ୍ର ସରକାରଙ୍କ ତରଫରୁ ଲଞ୍ଚ ହୋଇଛି ଜନସମର୍ଥ ପୋର୍ଟାଲ, ଯାହା ଜରିଆରେ ଆପଣ ମଧ୍ୟ ଏଥିରୁ ଋଣ ସମ୍ବନ୍ଧୀୟ ସୂଚନା ପାଇଁ ଅଧିକ ଲାଭ ଉଠାଇପାରିବେ।